ତ ଗଭାର ଗଚରା ଯଦି ଗାଈ ଖାଇଯିବ କଣ ହବ? ହବ ଆରେ କିଛି ହବ ନାହିଁ। ନାଇଁ କଣ ଗୋଟେ ହବ ଆରେ କିଛି ହବ ନାହିଁ। ନାଇଁ କଣ ଗୋଟେ ହବ ହାତ ଭାଇସାର ଏଇଟା ଗୋଟେ ଗୀତଟେ ଗାଇଦେଲି। ନାଇଁ କଣ ଗୋଟେ ହବ ଆରେ କିଛି ହବ ନାହିଁ। ନାଇଁ କଣ ହବ ଅବେଳିଆ ଛୁଆ ଆରେ କିଏ ବୁଝେଇବାକୁ କଣ ହବ? ନାଇଁ କଣ ଆରେ ଗୋଟେ କିଛି ହବ। ହେ ଭଗବାନ ଆରେ ସେଇଟା ଗୋଟେ ଗୀତଟେ ମୁଁ ଗାଇଦେଲି। ନାଇଁ ଗୋଟେ କଣ ହବ ସେ ଗାଈଟା ଓଲଟା ଯିବ ବାସ୍। ଓଲଟା କାହିଁକି ଯିବ ଓଲଟା କହିକି ଯିବ ମୁଁ କହିବି ଜାଣିବି ଓଲଟା କଣ ପାଇଁ ଯିବ। ଯା ମୁଁ ଉଠିଲୁ ଯିବି ମୁଁ ଚା ପିଇବାକୁ ଛକକୁ ଯାଉଛି। ମୁଁ ଯିବି ଯା ଘରେ ବୋଉ ବନେଇଛି ବୋଉ ନାଇଁ ବନେଇଛି। ନାଇଁ ମୁଁ ତମ ସାଙ୍ଗେ ଯାଇ ଆରେ ଘରେ ପରା ବୋଉ ବନେଇଛି ଅମୁଲ ମୁଁ ଚା। ତମ ସାଙ୍ଗେ ତମ ସାଙ୍ଗେ ଏଟା ଭାଇ ହବ ନାଇଁ ମୁଁ ଆଗରେ ବସିଛି ଆଗରେ ବସିବୁ ହବ ସେଟା ମୋଡ଼ିବୁନୁ ସେଟା ମୋଡ଼ିବୁନୁ ହଁ ମରିବ ନାଇଁ ସେଇଟା ମୋଡ଼ିବୁନୁ ବାପା ମରିଲେ କଣ ହବ ସେଇଟା ମୋଡ଼ିଲେ ଗାଡି ସ୍ପିଡ ପଳେଇବ। ହଁ, ମରିବ ନାଇଁ ନାଇଁ ସେଟା ମୋଡନ୍ତିନି